ବର୍ଷ ଖରା ଛୁଟିରେ ମୋ ପୁଅ ନିଜ ପରିବାରକୁ ନେଇ ଗାଁକୁ ଆସେ। ପରିବାର କହିଲେ ମୋ ବୋହୂ ଆଉ କୁନି ନାତି ଟୋକଟା। ସେ ଆସିଲେ ଗାଁଟାକୁ ପକାଏ ଓ ଉଠାଏ। ସହରରେ ରହୁଥିଲେ ମଧ୍ୟ ମନରେ ଟିକେ ହେଲେ ଗର୍ବ ନାହିଁ। ସାଇ ଲୋକ କୁହନ୍ତି ଯାହା ହେଉ ମାଷ୍ଟ୍ରେ ପୁଅ ଯେମିତି ବୋହୂ ସେମିତି। ନାତି ତ ଆହୁରି ଭଲ। ଆଜିକାଲି ଯୁଗରେ ଏମିତି ପୁଅ ବୋହୂ ମିଳିବା କାଠିକର ପାଠ। ସତରେ ପୁଅ ବହୁତ ଭଲ, ମାତ୍ର ନାତି ଟୋକା ମୋର ଭାରି ପସନ୍ଦ। ଓ ସହ ବସି ପଖାଳ ଖାଇବ। ବାଡି ପଟକୁ ମୁଁ ଗଲେ ଅନୁଧାବନ କରୁଥିବ। ହାଟକୁ ଯିବା ହେଉ ବା ଅନ୍ୟ ଯେକୌଣସି କାର୍ଯ୍ୟ, ସମସ୍ତ କାର୍ଯ୍ୟରେ ସେ ମୋର ସହଯୋଗୀ। ସତେ ଯେମିତି ମୋର ଅତୀତ ହଜି ଯାଇଥିବା ବନ୍ଧୁ କେହି ଜଣେ ସେ। ଖାଲି ମୋ ସହ କାହିଁକି, ଗାଁ ପିଲାମାନେ ବି ତାକୁ ଭାରି ସ୍ନେହ କରନ୍ତି। ତାକୁ ନେଇ ସାଙ୍ଗରେ ଖେଳନ୍ତି। ସେ ମଧ୍ୟ ସହରୀ କାଇଦା ନ ଦେଖାଇ ନିଷ୍କପଟ ମଫସଲି ଛୁଆଟେ ପରି ଖେଳେ। ସନ୍ଧ୍ୟାରେ ସମସ୍ତଙ୍କୁ ଧରି ଚାଲି ଆସିବ ଗପ ଶୁଣିବାକୁ। ସେଦିନ ରବିବାର ଥାଏ। ସମସ୍ତେ ଯଥା ସମୟରେ ଆସି ପହଞ୍ଚିଗଲେ ଗପ ଶୁଣିବାକୁ। ଜାଣିଲେ ଯେ ସେମାନେ ଆଜି ଭୂତ କାହାଣୀ ଶୁଣିବାକୁ ଯୋଜନା କରିଛନ୍ତି। ଅଗତ୍ୟା ନିଜ ଅନୁଭୂତିରୁ କାହାଣୀଟି ଆରମ୍ଭ କଲି। ଅନେକ ଦିନର ତଳର କଥା, ଅନେକ ଦିନର ଅର୍ଥ ରାଜା ରାଜୁଡ଼ା କଥା ଭାବିଦେବ ନାହିଁ। ସେ ସମୟରେ ମୁଁ ପିଲାଟିଏ ଥିଲି, ତୁମ ବୟସ ଠାରୁ କିଞ୍ଚିତ ଅଧିକ। ପ୍ରଶ୍ନବୀର ନାତିଟି ମୋର କୌତୂହଳୀ ହୋଇ ପଚାରି ବସିଲା, ଜେଜେ ତମେ ବି କଣ ଦିନେ ଆମ ପରିକା ଥିଲ? ଆଉ କଣ, ମୁଁ କଣ ଜନ୍ମରୁ ଏ ପାଚିଲା ଦାଢି ଧରି ଆସିଛି? ମୁଁ ମଧ୍ୟ କଥାଗୁଡା ଡଗଡଗ କରି କହି ପକାଇଲି। ମୋ ପାଖେ ବସିଥିବା ବାନର ସେନା ଠୋ ଠୋ ହୋଇ ହସି ଉଠିଲେ। ଆଚ୍ଛା ଏବେ କାହାଣୀ ଶୁଣ। ସେ ସମୟରେ ଗାଡି ଘୋଡା ଏତେ ନଥିଲା। ପ୍ରାୟତଃ ଘରେ ବିଜୁଳି ସଂଯୋଗ ମଧ୍ୟ ସ୍ୱପ୍ନ ସଦୃଶ୍ୟ ଥିଲା। ଆମେ 10ମ ଶ୍ରେଣୀରେ ପଢିଥାଉ। ଗାଁରେ ଉଚ୍ଚ ବିଦ୍ୟାଳୟର ବ୍ୟବସ୍ଥା ନଥିବାରୁ ମୁଁ ଓ ମୋର ଅନ୍ୟ 3 ଜଣ ବନ୍ଧୁ ଏଠାରୁ ପ୍ରାୟ 20 କିଲୋମିଟର ଦୂର ମାଧପୁର ଗ୍ରାମରେ ପଢୁଥାଉ। ସେଦିନ ଶନିବାର ଥାଏ, ଅର୍ଥାତ୍ ତା ପରଦିନ ବିଦ୍ୟାଳୟରୁ ଛୁଟି। ମୋର ଘରକୁ ଆସିବାକୁ ଭାରି ଇଚ୍ଛା ହେଲା। ବୋଉର ହାତ ରନ୍ଧା ଛଡା ମୋ ମନକୁ ଆଉ କିଛି ଆସିଲା ନାହିଁ। ମୁଁ ଜିଦ୍ କଲି ଆଜି ହିଁ ଘରକୁ ଯିବା। ସେମାନେ ମନା କଲେ, କାରଣ ସେତେବେଳକୁ 4ଟା ବାଜି ସାରିଥାଏ। ଘରକୁ ଯାଇ ପହଞ୍ଚୁ ପହଞ୍ଚୁ ରାତି ହୋଇଯିବ। ଜଣେ ସାଙ୍ଗ କହିଲା, ଆଉ ସେ ଗାଁ ମୁଣ୍ଡ ମଶାଣି କଥା ତୁ ଭୁଲି ଯାଇଛୁ ବୋଧେ। ଆଉ ଜଣେ ଯୋଡ଼ିଲା। ମୁଁ ବିରକ୍ତ ହୋଇ କହିଲି, ଆରେ ନ ଯାଉ ତମମାନେ, ମୁଁ ଏକା ଚାଲିଯିବି ବୋଲି କହିଲି। ବସ୍ତୁନି ସଜାଡିବାରେ ଲାଗିଗଲି। ସେମାନେ ଯେତେ ବୁଝେଇଲେ ମଧ୍ୟ ମୋର ଏକା ଜିଦ୍। ମୁଁ ଆଜି ଯିବି ମାନେ ଯିବି। ହଁ, କହିବାକୁ ଭୁଲି ଯାଇଛି, ଘରକୁ କିମ୍ବା ଅନ୍ୟ କୁଆଡେ କେତେବେଳେ ଯିବା ଆସିବା କରିବା ପାଇଁ ଆମ ପାଖରେ ଗୋଟିଏ ଲେଖାଏଁ 2 ଚକିଆ ଥାଏ। ଅଗତ୍ୟା ନାତିର ବନ୍ଧୁ ପଚାରିଲା, 2 ଚକିଆ କଣ ଜେଜେ? ଆରେ ବୁଧୁ, ସାଇକେଲ। ବୁଝିପାରୁନୁ ଏତିକି? ଅନ୍ୟ ପିଲାଟି କହିଲା। ସେମାନେ ହସି ଉଠିଲେ। ସେଠୁ ମୁଁ ବାହାରି ପଡିଲି। ଗାଁ ମୁଣ୍ଡରେ ହେଲା ବେଳକୁ କିଟିକିଟିଆ ଅନ୍ଧାର। ସହଜେ କୃଷ୍ଣ ପକ୍ଷ ଆସିଲା ବେଳେ ରାଗ ତମ ତମ ହୋଇ ବାହାରି ଆସିଲି ଯେ ଟର୍ଚ୍ଚଟା ଆଣିବାକୁ ଭୁଲିଗଲି। ଚାରିଆଡେ ଖାଲି ଅନ୍ଧକାର। ମଶାଣିଟା ଅତିକ୍ରମ କରିବା ପାଇଁ ପ୍ରାୟ 3 ରୁ 4 ମିନିଟ ଲାଗିବ। ମୋ ସାଇକେଲଟା ହଠାତ୍ କାହା ଉପରେ ଚଢିଗଲା। ମୋ ମନେ ପଡିଗଲା ଜେଜେମା କୁହେ, କାହାଣୀ ବୁଢୀ ଗୋଡ ଲମ୍ବାଇ ଦେଇ ତା ଛୁଆକୁ ନିଆଁ ଲଗେଇ ସେକ ଦିଏ। ଟିକେ କଣେଇ କଣେଇ ପଛକୁ ଚାହିଁ ଦେଲା ବେଳକୁ ଦେଖିଲା ବେଳକୁ ସତକୁ ସତ ରାସ୍ତା କଡକୁ ଦିକ୍ ଦିକ୍ ହୋଇ ନିଆଁ ଟିକେ ଜଳୁଛି। ମୋ ଦେହରେ ସତେ ଯେମିତି ବିଦ୍ୟୁତର ଆଘାତ ଲାଗିଗଲା। ମୁଁ ଖୁବ୍ ଜୋରରେ ପ୍ୟାଡାଲ ମାରିବାକୁ ଚେଷ୍ଟା କରୁଥାଏ, ମାତ୍ର ସାଇକେଲଟିକୁ ଯେମିତି କି ପଛରୁ ଘୋଷାରି ଧରୁଥାଏ। ମୁଁ ଯେତେ ଜୋରରେ ଆଗକୁ ମାଡି ଚାଲିବାକୁ ବଳ ପ୍ରୟୋଗ କରୁଥାଏ, ସେ ମତେ ସେତେ ପଛକୁ ଟାଣୁଥାଏ। ମୁଁ ବୁଝି ପାରୁ ନଥାଏ ଯେ ହେଉଛି କଣ। ସେ ଡାହାଣୀ ବୁଢୀ କଣ ତୁମ ପଛରେ ବସିଗଲା ଜେଜେ? ଗୁଲୁରୁ ଗୁଲୁରୁ କରି ପଡୋଶୀ ଘର ଝିଅଟି ପଚାରିଲା। ମତେ ତ ଠିକ୍ ତାହା ହିଁ ଲାଗିଲା। ଏକ ତ ଅନ୍ଧାର, 2ରେ ଡାହାଣୀ ବୁଢୀ ଉପରେ କଣ ଚଢେଇ ଦେଲି କି? ସେ ଆସି ମୋ ପଛରେ ବସିଗଲା ବୋଧେ। ଡରରେ ମୁଁ ଥରୁଥାଏ, ମାତ୍ର ସାଇକେଲ ଚଲାଇବା ବନ୍ଦ କରୁନଥାଏ। ଜୀବନ ବିକଳରେ ମୁଁ ଚଲାଉଥାଏ। କେତେବେଳେ ଆଗକୁ ଝୁଙ୍କି ପଡେ ତ କେତେବେଳେ ଛିଡା ହୋଇ ବଳ ପ୍ରୟୋଗ କରିବାରେ ଲାଗିଥାଏ। ସେ କାହିଁକି ବା ହେବ? ଡାହାଣୀ ବୁଢୀ ବସିଛି କି ନାଇଁ ଦେଖିବାକୁ ପଛକୁ ବୁଲି ଅନେଇବାକୁ ମଧ୍ୟ ସାହସ ହେଉନଥାଏ ମୋର। ଏଇ ସମୟରେ କୁଆଡୁ ଗୋଟିଏ ବିଲେଇ ମିଆଉ ମିଆଉ କରିବାକୁ ଲାଗିଲା। ଜେଜେମା ଏକଥା ମଧ୍ୟ କହିଥିଲା ଯେ ବିଲେଇ କୁଆଡେ ଭୂତଙ୍କର ସାଙ୍ଗ। ତେବେ ଡାହାଣୀ ବୁଢୀ କଣ ତାର ପ୍ରତିଶୋଧ ନେବାକୁ ଏ ଭୂତ ଆଉ ବିଲେଇକୁ ମଧ୍ୟ ଡାକିଦେଲାଣି? ଭାବିଦେଲା ମାତ୍ରକେ ମୋର ପେଳେଇ ପାଣି ହୋଇଗଲା। ଏମିତି ଜିଦ୍ କରି ରାତିଟାରେ କାହିଁକି ଆସୁଥିଲି ବୋଲି ନିଜକୁ ଅନେକ ଗାଳି ଦେଉଥାଏ। ଭଗବାନ ଶିବ, ବିଷ୍ଣୁ
ବ୍ରହ୍ମା ନାରାୟଣ ଜଗନ୍ନାଥ ତାରିଣୀ ବିରଜା ଲକ୍ଷ୍ମୀ କାଳୀ ଦୁର୍ଗା ଯେତିକି ଠାକୁରଙ୍କ ନାଁ ଜାଣିଥିଲି ସବୁ ଡାକି ପକାଇଲି। ପୁଣି ଭାବିଲି କାଳୀ ଆଉ ଶିବ ତ ମଶାଣିରେ ରୁହନ୍ତି। ହଠାତ୍ ଏଇ ପାଖରେ କେଉଁଠି ଥିବେ ନିଶ୍ଚିତ, ତାଙ୍କୁ ଡାକିବା ଉଚିତ। ସେମାନେ ଜଲ୍ଦି ଆସି ମତେ ବଞ୍ଚେଇ ଦେବେ। ମାତ୍ର ମୋ ଚେଷ୍ଟା ଅସଫଳ ରହିଲା। ହେଲେ କେହି ଜଣେ ହେଲେ ମଧ୍ୟ ଆସିଲେ ନାହିଁ। ମୁଁ ସେମିତି ବଳ ପ୍ରୟୋଗ କରିବାରେ ଲାଗିଥାଏ, ହେଲେ ଡାହାଣୀ ବୁଢ଼ୀ ପାଇଁ ସାଇକେଲ ଗଡୁ ନଥାଏ। ଏହି ଭିତରେ ମଶାଣି ସରିଗଲା। ମାତ୍ର ମୋ ମନକୁ କଥାଟି ଆସିଲା, ସେମାନେ ଯଦି ମୋ ସହ ଘର ଯାଏଁ ଚାଲି ଚାଲି ଯିବେ, ଏଠାରୁ ଗାଁର ପ୍ରଥମ ଘର ଆସିବାକୁ ଆହୁରି 5 ମିନିଟ୍ ସମୟ ଲାଗିବ। ଯଦି ଏ ରାସ୍ତାରେ ଏମାନେ ମିଶି ମାରିଦେବେ ମତେ। ହଠାତ୍ ମତେ ଲାଗିଲା କେହି ଜଣେ ମୋ ପଛେ ପଛେ ଆସି ପିଛା କରୁଛି। ଏ ତ ବୁଢ଼ୀ, ପୁଣି ଆଉ କିଏ? ସେ ମୋ ଆଡ଼କୁ ଯେତେ ଜୋରରେ ଆସୁଥାଏ, ମୁଁ ସେତେ ଜୋରରେ ଆଗକୁ ମାଡ଼ିବାକୁ ଚେଷ୍ଟା କରୁଥାଏ। ଶେଷରେ ଏମିତି ଡରି ମରି ମୁଁ ଆସି ପହଞ୍ଚିଗଲି ଗାଁର ପ୍ରଥମ ଘର ପାଖରେ। ଆଗରୁ କେବେ ଯାଇ ନଥିଲେ ମଧ୍ୟ ମୁଁ ଭୟରେ ଜଡ଼ ସଡ଼ ହୋଇ ତାଙ୍କ ଘରକୁ ପଶିଗଲି। ତାପରେ ହୋସ ଫେରିଲା ବେଳକୁ ମୁଁ ଆମ ଘରେ ଥିଲି। ମୁଁ ଉଠୁ ଉଠୁ ପଚାରିଲି, ଡାହାଣୀ ବୁଢ଼ୀ ମତେ ଖାଇ ଦେଇ ନାହିଁ ତ? କୋଉ ଡାହାଣୀ? ଆଉ କଣ ହେଇଛି ତୋର? ହଠାତ୍ ଚାଲି ଆସିଲୁ ଆଉ ବେହୋସ ହୋଇ ତାଙ୍କ ଘରେ ପଡ଼ିଗଲୁ। କଥାଟା କଣ? ବାପା ପଚାରିଲେ। ମୁଁ ଗୋଟି ଗୋଟି କରି ସବୁ କଥା କହିଲି କେମିତି ଆସିଲି। ମଶାଣିରେ ଡାହାଣୀ ବୁଢ଼ୀ କିପରି ନିଆଁ ଜାଳୁଥିଲା ମୁଁ ତା ଗୋଡ଼ରେ ଚଢ଼େଇ ଦେଲି। ତେଣୁ ସେ ଆସି ମୋ ପଛରେ ବସିଗଲା। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ସାଇକେଲ ଗଡ଼ିଲା ନାହିଁ। ଆଉ ହଁ, ସେଇ ଯେଉଁ ନୂଆ ଭୂତ ପଛରୁ ଗୋଡ଼ାଉଥିଲା, ମୁଁ ସବୁ ବୃତ୍ତାନ୍ତ କହିଲି। ହେଲେ ଏ କଣ? ସେମାନେ ଠୋ ଠୋ ହୋଇ ହସି ହସି ଗଡ଼ିଲେ। ମୁଁ ରାଗିଗଲି। ବାପା ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, କାଲି ରଘୁଆ ବାରିକର ବାପାର ମୃତ୍ୟୁ ହୋଇଗଲା। ତେଣୁ ତାକୁ ପୋଡ଼ିବାକୁ ନିଆଁ ଜାଳିଥିଲେ, ଯାହା ରାତି ଯାଏ ଲିଭି ନଥିଲା। ଆଉ ଯେଉଁ ଡାହାଣୀ କଥା କହୁନୁ, ମତେ ଲାଗୁଛି ତାର କୋକଇ ହେଇଥିବ, କିମ୍ବା ଅନ୍ୟ କୌଣସି କାଠ କିମ୍ବା ବାଉଁଶ ଉପରେ ସାଇକେଲ ଚଢ଼ି ଯାଇଥିବ। ତୋ ପଛରୁ ସାଇକେଲ ଚଲାଇ ମୁଁ ଆସୁଥିଲି ହାଟ କାମ ସାରି। ମତେ ଲାଗିଲା କେହି ଜଣେ ଏକୁଟିଆ ଯାଉଛି। ତେଣୁ ତା ପାଖରେ ପହଞ୍ଚି ଗଲେ ଗପସପ ହୋଇ ଚାଲିଯିବୁ। ତେଣୁ ଜୋରେ ଜୋରେ ସାଇକେଲ ଚଲାଉଥିଲି। ସେ ନୂଆ ଭୂତ ନୁହେଁ, ତୋ ବାପା। ମାତ୍ର ମୁଁ ନଛୋଡ଼ା ବନ୍ଧା ଥିଲି। ତେବେ ମୋ ସାଇକେଲ ଗଡୁ ନଥିଲା କାହିଁକି? ଡାହାଣୀ ବୁଢ଼ୀ ପଛରେ ବସିଥିଲା ସେଥିପାଇଁ। ମୁଁ ଯୁକ୍ତି ବାଢ଼ିଲି। ବାପା କହିଲେ, ଚୁପ୍ ପାଗଳାଟା। ଆରେ ବୁଧୁ, ତୁ ସିନା ଓହ୍ଲେଇ ଦେଖିଥିଲେ ହୋଇଥାନ୍ତା। ତୁ ତ ଏକା ମୁହାଁ ହୋଇ ଥାଇଛୁ। ସାଇକେଲରେ ତ ନିଜ ବ୍ୟାଗରୁ ବସ୍ତାନୀରୁ ବାହାରି ଯାଇଥିବା ଗାମୁଛାଟା ପଶି ଯାଇଥିଲା। ସେଇଠି ତ ପୁରା ଚିରି ଯାଇଛି। ହୁଏତ ଆଉ କିଛି ସମୟ ଯାଇଥିଲେ ତୁ ଫୋପାଡ଼ି ହୋଇ ପଡ଼ି ଯାଇଥାନ୍ତୁ କି କଣ ସାଇକେଲରୁ। ମୋ ମୁହଁ ଲଜ୍ଜାରେ ଲାଲ ହୋଇଗଲା। ଆଉ କିଛି ନ କହି ମୁଁ ବୋଉ ପାଖକୁ ପଳେଇ କହିଲି, ଭୋକ ଲାଗିଲାଣି, ଖାଇବାକୁ ଦେ, ମୁଁ ଗାଧେଇ ଆସେ। ବାପା କହିଲେ, ଦେଖିକି ଯିବୁ, ନହେଲେ ଡାହାଣୀ ବୁଢ଼ୀ ଆସିଯିବ। ସମସ୍ତେ ପୁଣି ହସି ଉଠିଲେ। ଏପଟେ ପିଲାମାନେ ବି ହସି ହସି ଗଡ଼ି ଯାଉଥାନ୍ତି। ହେ ହେ ଜେଜେ ଡରୁଆ, ଜେଜେ ଡରୁଆ କହି ତାଳି ମାରୁଥାନ୍ତି। ମତେ ଖୁସି ଲାଗୁଥାଏ। ମୁଁ ତାଙ୍କ ଖୁସିରେ ନିଜକୁ ହଜାଇ ଦେଉଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଙ୍କର କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ।